ଭୁଲ ତ ସିଏ କରିଥାଏ ଯିଏ ପରିଶ୍ରମର ସହ କାମ କରିଥାଏ। ଅଳସୁଆଙ୍କ ଜୀବନ ତ ଅନ୍ୟର ଖରାପ ଖୋଜିବାର ବିତି ଯାଇଥାଏ। ଇଜ୍ଜତ ଆଜିକାଲି ମଣିଷର ହୋଇନଥାଏ, ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ତ ଇଜ୍ଜତ ବି ଶେଷ। ଲାଇଫରେ କହିବା ଶିଖନ୍ତୁ, ନହେଲେ ଜୀବନ ସାରା ଶୁଣିବାକୁ ପଡ଼ିବ। ଉଡ଼ିବା କିଛି ଖରାପ କଥା ନୁହେଁ। ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ଉଚ୍ଚରେ ଉଡ଼ନ୍ତୁ ଯେଉଁଠି ମାଟି ସଫା ଦେଖାଯାଉଥିବ। ସେହି ଲୋକ ହିଁ ଆପଣଙ୍କ ବିଷୟରେ ଚିନ୍ତା କରିଥାନ୍ତି, ଯେଉଁ ଲୋକ ଆପଣଙ୍କୁ ସେତେବେଳେ ବି ଶୁଣିପାରନ୍ତି ଯେତେବେଳେ ଆପଣ ଚୁପ୍ ରହିଥାନ୍ତି। ଜୀବନରେ ଚିନ୍ତା ସେତିକି କର ଯେତିକରେ କାମ ହୋଇଯିବ। ଏତେ ନୁହେଁ ଯେମିତି ଏ ଜୀବନ ବର୍ବାଦ ହୋଇଯିବ। ଆପଣ ନିଜ ଶବ୍ଦକୁ କେତେ ବି ବୁଦ୍ଧିମତ୍ତା ସର କୁହନ୍ତୁ ନା କାହିଁକି, କିନ୍ତୁ ଶୁଣିବା ଲୋକ ନିଜର ଯୋଗ୍ୟତା ଆଉ ମନର ବିଚାର ଅନୁସାରେ ଶୁଣିଥାଏ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ସାରିଛି ସିଏ ବି ମନେ ପକାଇବ ଖାଲି ତାର କାମର ଦିନ ଆସୁ। ଜୀବନର ଏହା ଅଟେ କି ଏଥିରେ ମନ ମୁତାବକ ଚରିତ୍ର ଆମକୁ ମିଳିଥାଏ। ଆପଣଙ୍କର ହସ ଚେହେରାରେ ଭଗବାନ ହସ୍ତାକ୍ଷର ଅଟେ। ତାକୁ ନିଜ ଲୁହ ଦ୍ୱାରା ବା କ୍ରୋଧ ଦ୍ୱାରା ଲିଭେଇବାକୁ ଦେବ ନାହିଁ। କୌଣସି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇ ଏ ସଂସାରକୁ ଆସିନଥାଏ। ଆମର ବ୍ୟବହାର ଆଉ ଆମର ଶବ୍ଦ ହିଁ ଲୋକଙ୍କୁ ଶତ୍ରୁ ଆଉ ମିତ୍ର ବନାଇ ଦେଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖକୁ ନେଇ କାନ୍ଦିଥାଏ, ତାହାଦ୍ୱାରା ଛିଡ଼ା ହୋଇଥିବା ସୁଖ ବି ବାହାରୁ ହିଁ ଚାଲି ଯାଇଥାଏ। ଯାହା ପାଖରେ ଆଶା ଆଉ ଇଚ୍ଛା ଥାଏ, ସିଏ ଜୀବନରେ ସବୁ ପରୀକ୍ଷାରେ ପାସ୍ ହୋଇଯାଇଥାଏ। ସମସ୍ତେ ଆପଣାର ହୋଇ ନଥାନ୍ତି, ଆଉ ଏହା ହିଁ ସତ୍ୟ। କେତେ ଅଜବ ଏ ଜମାନାର ଲୋକ ଖେଳନା ଛାଡ଼ିକି ଲୋକଙ୍କ ହୃଦୟ ସହିତ ଖେଳୁଛନ୍ତି। ମହାନ ଦିମାଗ ବିଚାରର ଚର୍ଚ୍ଚା କରିଥାଏ, ଅବସାଦପୂର୍ଣ୍ଣ ଦିମାଗ ଘଟଣା ବିଷୟରେ ଚର୍ଚ୍ଚା କରିଥାଏ, ଆଉ ଛୋଟ ଦିମାଗ ଲୋକଙ୍କ ବିଷୟରେ ଚର୍ଚ୍ଚା କରିଥାଏ। ଜୀବନକୁ ନେଇ ଏତେ ବି ଅହଙ୍କାର କର ନାହିଁ। ଏ ସମୟର ସମୁଦ୍ରରେ କେତେଜଣ ସିକନ୍ଦର ବୁଡ଼ି ଗଲେଣି, ତାର ହିସାବ ନାହିଁ। ଏହି 5ଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ। ପ୍ରଥମ, ଯେଉଁଠି ଆପଣଙ୍କର ଶବ୍ଦର କିଛି ମୂଲ୍ୟ ନଥାଏ। ଦ୍ୱିତୀୟ, ଯେଉଁଠି କହିବା ପରେ ଆପଣଙ୍କୁ ଅନୁତାପର କରିବାକୁ ପଡ଼େ। ତୃତୀୟ, ଯଦି ଆପଣଙ୍କ କହିବା ଦ୍ୱାରା କାହା ମନରେ କଷ୍ଟ ହୋଇଥାଏ। ଚତୁର୍ଥ, ଯଦି ଆପଣ ରାଗରେ ଥାଆନ୍ତି, କାହିଁକି ନା ରାଗରେ ଥିବା ସମୟ ମଣିଷ ନ ଭାବି ନ ଚିନ୍ତି ବହୁତ କିଛି କହିଦେଇଥାଏ। ପଞ୍ଚମ, ଯେଉଁଠି ଆପଣଙ୍କ କଥାକୁ କେହି ବୁଝିବା ଆଉ ଶୁଣିବା ଲୋକ ନଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ ଲାଇକ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।